ପୁରୁଷ ପୁରୁଷ ଧରି ଗୁଜୁରାଣର ଏକମାତ୍ର ପନ୍ଥା ଥିଲା ତେଲପେଡ଼ା ବ୍ୟବସାୟ। ବଣ ପାହାଡ଼ ଜଙ୍ଗଲ ଭିତରୁ କରଞ୍ଜ କଚଡ଼ା ନିମ୍ବ ପିଙ୍ଗୁ ଗଛର ଫଳକୁ ସଂଗ୍ରହ କରି ଏଥିରୁ ତେଲ ପେଡ଼ାଉଥିଲେ ମାନେ। ଦିନ ଥିଲା ଏହି ପେଡ଼ା ତେଲର ଚାହିଦା ଥିଲା ବେଶ, ମାତ୍ର ଏବେ ଏହାର ପରିଚୟ ହଜିବାକୁ ବସିଲାଣି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବଡ଼ସାହି ବ୍ଲକ ଅନ୍ତର୍ଗତ ଯଦୁନାଥପୁର ପଞ୍ଚାୟତର ଚନ୍ଦନ ଚତୁରୀ, ଚମ୍ପାଗଡ଼, ଖଡ଼ିଆ ସାହି, ବେଲୁଡୁଙ୍ଗୁରି ଓ ହାତିକଟ ଭଳି ଗ୍ରାମବାସୀ ଏହାକୁ ପେଟପାଟଣା କରି ଆସୁଥିଲେ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପରେ ଏହାକୁ ଭଲ ଭାବେ ଧୋଇ ଚୁଲିରେ ସିଝା ଯାଇଥାଏ। ଏହାପରେ ତେଲପେଡ଼ା ମେସିନ୍ରେ ପକାଇ ତେଲ ବାହାର କରାଯାଏ। ଲୋକେ ଶୁଦ୍ଧ ତେଲ ପାଇବା ସହ ପେଡ଼ୁଥିବା ଲୋକେ ବେଶ ଦୁଇ ପଇସା ରୋଜଗାର କରୁଥିଲେ। ମାତ୍ର ଆଧୁନିକ ସଭ୍ୟତା ଭିତରେ ଗାଁ ଗୁଣ୍ଡାରୁ ହଜିଯିବାକୁ ବସିଲାଣି ତେଲପେଡ଼ା ଯନ୍ତ୍ର। ସବୁ ଇଏ ତ ତେଲ ପାପଡ଼ା ଯାଉଛି, କରଞ୍ଜ, ନିମ, କତଡ଼ା, କୁସୁମ ଏଇଗା। ଏଇ ତ ଛୁଆ ପାଖରୁ ବୁଢ଼ୀ ହେଇଗଲି ବାବା, ବ୍ୟବହାର ହେଉଛି। କାହିଁ ଆମର ରୋଗ ପାଗ କିଛି ତ ହେଇନି, ଆଉ ଏଇ ଆଜିକାଲିକା ତେଲ ମାଖି କରି ରୋଗ ହେଉଛି କିସ ହେଉଛି। ଆମର ତ ଏଇ ତେଲ ନେଇ ବ୍ୟବହାର ହେଉଛି। କି କି ତେଲ ବ୍ୟବହାର କର? ଏଇ ଉଷୁମ ତେଲ, ଟୁଲ ତେଲ, ଏଇ ନିମ ତେଲ, କରଞ୍ଜ ତେଲ। ଗରମ ଇଏ ଶୀତ ଦିନ ବହୁତ ଥଣ୍ଡା ଯେତେବେଳେ ପଡ଼େନି ସେ ତ ଗରମ ଲାଗିବ, ଜାଣିଲା ସେଇ ତେଲଟା ବ୍ୟବହାର କଲେ ଆଉ ହାତ ମଛା ମାଛି ବି ବସିବେନି। ପେଡ଼ା ତେଲ ଶୁଦ୍ଧ ହୋଇଥିବାରୁ ଏହାର ବେଶ ଚାହିଦା ଥିଲା। ଲୋକେ ଦୂରଦୂରାନ୍ତରୁ ଆସି ଏହି ତେଲ କିଣି ନେଉଥିଲେ। ମାତ୍ର ଏବେ ଚାହିଦା କମିଥିବାରୁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଛି। ଆଦିବାସୀମାନେ ବିଶେଷ କରି ଜଙ୍ଗଲ ଉପରେ ନିର୍ଭର କରି ଚଳିଥାନ୍ତି। ଫୁଲ, ଫଳ, ମହୁ, ଝୁଣା, ଔଷଧୀୟ ଚେର ସେମାନଙ୍କର ରୋଜଗାରର ପନ୍ଥା। ମାତ୍ର ସରକାରୀ ପ୍ରୋତ୍ସାହନ ଅଭାବରୁ ଆଦିବାସୀଙ୍କ ଆର୍ଥିକ ବିକାଶ ଅଟକିଛି। ଏହି ତେଲକୁ ବିଭିନ୍ନ ପ୍ରକାର ବ୍ୟବହାର କରାଯାଏ, ମାନେ ଥଣ୍ଡା କାଶ ପାଇଁ ବି ଗାମ ଦିଏ କୁସୁମ ତେଲଟା, ଆଉ ପିଙ୍ଗୁ ତେଲ ଦେହ ହାତ ବଥା କି ରୋଗ ବାତ ଫାତ, ଆଉ ଯେଉଁ ପ୍ରେଗନେଣ୍ଟ ଥାନ୍ତି ଡେଲିଭରି ସେଇ ଟାଇମ୍ରେ ଇଏ ହୁଏ ସେଇ ଟାଇମ୍ରେ ବି ବ୍ୟବହାର କରନ୍ତି। ଏ ତେଲ କୁସୁମ ତେଲ ଥଣ୍ଡା କାଶି ହେଲେ ସେ ଗୋଡ଼ ହାତରେ ନେଲେ ଭଲ ହୁଏ, ଆଉ ଏଇ କଚଡ଼ା ତେଲ ଖିଆଯାଏ, ଆଉ ତାପରେ ଏଇ ପିଙ୍ଗୁ ତେଲ ସେ ବାତ ପାଇଁ ସେ ଦେହ ଗଣ୍ଠି କୁସୁମ ବଥା କଲେ ଲଗା ହୁଏ। ତେଲ ଆମର ଖିଆ ହଉଥିଲା କଚଡ଼ା ତେଲ ଆଗ ଅମର, ଆଉ କୁସୁମ ତେଲ ସବୁ ମୁଣ୍ଡରେ ହୁଏ, ଆଉ ଦେହ ହାତ ଗୋଟା ଏଇ ତେଲ ନି ବ୍ୟବହାର ହଉଥିଲା। ଏଇ ଯୋଉ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପ୍ରକାରର ଔଷଧୀୟ ଗୁଣ ଥିବା ତେଲ, ଏ ତେଲକୁ କେବେ ମାନ୍ୟତା ଦେବେ? ଏବଂ ଲୋକମାନଙ୍କର ଯୋଉ ଏଥିରେ ଯୋଉ ପରିବାର ପୋଷୁଛି, ପରିବାର ଗୁଜୁରାଣ ମେଣ୍ଟୁଛି, ତାକୁ କେବେ ନଜରରେ ରଖି ଏ ତେଲକୁ ମାନ୍ୟତା ଦେଇ ଲୋକମାନଙ୍କ ରୋଜଗାରକୁ ବଢ଼େଇବେ, ତାହା ଦେଖିବାକୁ ବାକି ରହିଲା। ଖଡ଼ିଆ ସାହିରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।